ଅପ୍ରାକୃତିକ ସେକ୍ସରେ ଅଭ୍ୟସ୍ତ ଥିଲେ ସ୍ୱାମୀ, ପୁଲିସ ନିକଟରେ ଅଭିଯୋଗ କଲେ ସ୍ତ୍ରୀ। ମଧ୍ୟପ୍ରଦେଶରେ ଗ୍ୱାଲିୟରରେ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ ସହିତ ଅମାନବୀୟ ବ୍ୟବହାର ଏବଂ ଅପ୍ରାକୃତିକ ସେକ୍ସ ମାମଲା ସାମ୍ନାକୁ ଆସିଛି। ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କ ସହିତ ଅପ୍ରାକୃତିକ ସେକ୍ସ କରନ୍ତି ଏବଂ ଯେତେବେଳେ ସେ ଏହାର ବିରୋଧ କରନ୍ତି, ତାକୁ ଅମାନବୀୟ ଭାବରେ ମାଡ଼ ମାରନ୍ତି। ଖାଲି ଏତିକି ନୁହେଁ, ଏହାର ବିରୋଧ କରିବାରୁ ବ୍ୟକ୍ତି ଜଣକ ତାଙ୍କୁ କରେଣ୍ଟ ଲଗାଇ ଅତ୍ୟାଚାର କରନ୍ତି ବୋଲି ସେ କହିଛନ୍ତି। ମହିଳାଙ୍କ ବିରୋଧକୁ ଆଧାର କରି ପୁଲିସ ଏକ ଅପ୍ରାକୃତିକ ଯୌନ ସମ୍ପର୍କ ମାମଲା ଦାଖଲ କରି ଏହି ବିଷୟରେ ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ, ମୁରେନା ଜିଲ୍ଲାରେ 26 ବର୍ଷୀୟ ମହିଳାଙ୍କ ବିବାହ 2012 ମସିହାରେ ଗ୍ୱାଲିୟରର ବଡ଼ଗାଓଁର ଇକବାଲଙ୍କ ସହିତ ହୋଇଥିଲା। ମହିଳା ଜଣକ ପୁଲିସକୁ କହିଛନ୍ତି ଯେ ସେ ଯେବେଠୁ ତାଙ୍କ ଶ୍ୱଶୁର ଘରକୁ ଆସିଛନ୍ତି, ସେବେଠୁ ସେ ତାଙ୍କ ସ୍ୱାମୀଙ୍କର ଅତ୍ୟାଚାର ସହୁଛନ୍ତି। ମହିଳା ଜଣକ କହିବା ମୁତାବକ, ତାଙ୍କ ସ୍ୱାମୀ ବିବାହ ପରଠୁ ହିଁ ଏଭଳି ଅପ୍ରାକୃତିକ ସେକ୍ସ ପାଇଁ ଛାପ ପକାଇ ଆସୁଥିଲେ। ଏଥିରେ ସେ ବିରୋଧ କଲେ ତାଙ୍କୁ ପଶୁ ପରି ମାଡ଼ ମାରୁଥିଲେ। ଏଭଳି ଅତ୍ୟାଚାର ସେ ଗଲା ଏତେ ବର୍ଷ ଧରି ସହି ଆସୁଥିବା ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରେଆର ଓଡ଼ିଶା।